ଆଜି ହେଉଛି 1 ଜୁନ୍, ଗୁରୁବାର। ଚାଲନ୍ତୁ ନଜର ପକାଇବା ଖବର ଉପରେ। ପ୍ରଥମେ କମିଲା ଯୁକ୍ତ 2 ପାସ୍ ହାର। ବିଜ୍ଞାନରେ 84.93% ଏବଂ ବାଣିଜ୍ୟରେ 81.12% ପ୍ରତିଶତ। 8 ସୁଦ୍ଧା ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ପରୀକ୍ଷା ମୂଳ। ନୟାଗଡ଼ ଜିଲ୍ଲାରେ ସବୁଠୁ ଅଧିକା ପାସ୍ ହାର ଏବଂ ଗଜପତି ଜିଲ୍ଲାରେ ଏବଂ ବୌଦ୍ଧ ଜିଲ୍ଲାରେ ସବୁଠୁ କମ୍ ପାସ୍ ହାର। ଡ୍ୟୁଟିରେ ମୃତ୍ୟୁ ହେଲେ 10 ଲକ୍ଷ। ଆଗରୁ ଥିଲା 4 ଲକ୍ଷ, ଏବେ ନବୀନ ପଟ୍ଟନାୟକ କରିଦେଇଛନ୍ତି 10 ଲକ୍ଷ। ତ ନେକ୍ସଟ ଖବର ହେଉଛି, ଶେରଗଡ଼ରୁ ପୁରୀକୁ ଗଡ଼ିଲା ପ୍ରଥମ ଏସି ବସ୍। ତ ଦେଖାଯାଉ ପୁଣି କେବେ ନ୍ୟୁ ଏସି ବସ୍ ଗଡ଼ୁଛି। ଆଇଏମ୍ଡିର ଆଞ୍ଚଳିକ କାର୍ଯ୍ୟାନ୍ୱୟନ ଜୁନ୍ 1 ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ପାଇଁ ହଳଦିଆ ଚେତାବନୀ ଜାରି ରଖିଛି। ଏହି ହଳଦିଆ ଚେତାବନୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଅନେକ ଓଡ଼ିଶା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସୋ ଏ ନେଇ ନଜର ପକାଇବା, କେଉଁ କେଉଁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଅଛି। ଗଜପତି, ଗଞ୍ଜାମ, କାନ୍ଧାଲ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କୋହନୂର ଏବଂ ମୟୂରଭଞ୍ଜ ଜିଲ୍ଲା, ଉପକୂଳବର୍ତ୍ତୀ ଓଡ଼ିଶା, ଆଙ୍ଗୁଲ, ଢେଙ୍କାନାଳ, ବୌଦ୍ଧ ଉପରେ ଏକ କିମ୍ବା ଦୁଇ ଆର୍ବାନମାନ ପୂର୍ବାନୁମାନ କରିଛି। କଳାହାଣ୍ଡି ଏବଂ ନବରଙ୍ଗପୁର ଜୁନ୍ 1ରେ, ମୟୂରଭଞ୍ଜ, କାନ୍ଧଲ, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯେଉଁଠାରେ ପବନର ବେଗ 30ରୁ 40 କିଲୋମିଟର ମଧ୍ୟରେ ରହିବ। ଅଧିକ ବଜ୍ରପାତ ଏବଂ ଘୂର୍ଣ୍ଣିବଳୟ ସହିତ ବଜ୍ରପାତ ଗଞ୍ଜାମ ଏବଂ ଗଜପତି ଏବଂ କାନ୍ଧାଲ, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, କୋହିନୂର, ନୟାଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏକ ବା ଦୁଇଟି ଘଟିବାର ସମ୍ଭାବନା ରହିଛି, ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରିଛି। ଅବଶ୍ୟ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନ ରେକର୍ଡିଂ କରି ଦିନର ତାପମାତ୍ରା ସବୁଠୁ ଅଧିକ ସିଗ୍ନିଫିକାଣ୍ଟ କରି ଗୁରୁତ୍ୱପୂର୍ଣ୍ଣ ହେବାର ସମ୍ଭାବନା ନାହିଁ। ନଜର ପକାଇବା ଯୁକ୍ତ 2 ଫଳର ସବୁଠୁ ଅଧିକା ନମ୍ବର ରଖିଥିବା ପିଲା ଉପରେ। ସବୁଠୁ ଅଧିକା ନମ୍ବର ରଖିଛନ୍ତି ବାଲେଶ୍ୱରର ସବ୍ୟହାତୀ। ସେ ରଖିଛନ୍ତି 571 ମାର୍କ। ସୋ ଓଡ଼ିଶାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ବିଜ୍ଞାନ ପରୀକ୍ଷାରେ ସବ୍ୟସାଚୀ ପାଟରା ଶୀର୍ଷରେ ରହିଛନ୍ତି, ଯାହାର ଫଳାଫଳ ଆଜି ପୂର୍ବରୁ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲାର ଜାଡ଼େଶ୍ୱର ରେସିଡେନ୍ସିଆଲ କଲେଜରେ ପଢ଼ୁଥିବାର ସବ୍ୟସାଚୀ 571 ମାର୍କ ରଖି ଶୀର୍ଷରେ ଅଛନ୍ତି। ବାଲେଶ୍ୱର ଜିଲ୍ଲା ସବ୍ୟସାଚୀର ଔପଡ଼ା ବ୍ଲକ ଅନ୍ତର୍ଗତ ଡାକ୍ସି ନରସିଂହପୁର ପଞ୍ଚାୟତର ଚାଟାଖଣ୍ଡ ଚାଷାଖଣ୍ଡ ଗାଁର ମୂଳ ବାସିନ୍ଦା ଏକ ନମ୍ର ଭୂପୃଷ୍ଠରୁ ଆସିଛନ୍ତି। ତାଙ୍କ ପିତା ବାସୁଦେବ ପାଟ୍ରା ଜଣେ କୃଷକ ହୋଇଥିବାରୁ ତାଙ୍କ ମା ଅଙ୍ଗନବାଡ଼ି କର୍ମୀ।